ନମସ୍କାର ସାଙ୍ଗମାନେ, ଆଜି ଆମେ ବିଲରେ ଅଛୁ ଗାଁରେ। ବହୁତ ଦିନ ପରେ ଆଜି ଆସିଛି ବିଲକୁ। ଆଉ ଏଠି ଆସିକି ପ୍ରଥମେ ଆଜି ଆମେ ଧାନ କଟା ସରିଲା ପରେ ଆଜି ବିଲକୁ ବୁଲିବାକୁ ଆସିଥିଲୁ। ଆଉ ଚିନ୍ତା କଲୁ ଯେ ବିଲରେ ସବୁ ନଡ଼ା ଶୁଖିଯାଇଛି, ତ ତାକୁ ନିଆଁ ଲଗାଇବା। ଏପଟେ ଦେଖିପାରୁଛୁ ଯେତିକି ଜମି ସବୁ ଆଜି ନିଆଁ ଲାଗିବ। ଆଉ ଏପଟୁ ଅଲରେଡ଼ି ଧୀରେ ଧୀରେ ନିଆଁ ଲଗାଇବା ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ ନିଆଁ ଲାଗିଛି। ଏ ନିଆଁ ଲଗେଇକି ପୁଣି ଆଉ ଥରେ ଜମିକୁ ରେଡ଼ି କରାହେଉଛି। ଏଠି ଟିକେ ଲାଗିଗଲାଣି, ଏଠି ଟିକେ ଲାଗିଗଲାଣି। ଜମିକୁ ରେଡ଼ି କରାହେଉଛି ଆଉ ଥରେ ଧାନ ଚାଷ ହେବା ପାଇଁ। ଆଉ ଏଠି ମୂଷା ବି ବୋଧେ ଧାନ ନେଇଥିଲେ, ତାକୁ ଖୋଳିକି ବାହାର କରାହେଇଛି। ଖରା ବି ଆଜି ବହୁତ ଜୋରସେ ହେଉଛି, ପବନ ବି ହେଉଛି, ଯାହାଫଳରେ ନିଆଁ ଲାଗିବାକୁ ସୁବିଧା ହେବ। ଆଉ ସେପଟେ ଗୋରୁମାନେ ସବୁ ଧାନ କୁଟା ଖାଉଛନ୍ତି। ଏପଟେ ଅଲରେଡ଼ି ଲାଗିକି ପୁରା ଧୂଆଁ ହେଇଗଲାଣି। ଆଉ ଏଇଟା ଦିଲ୍ଲୀ ନୁହେଁ ତ କୌଣସି ଟେନସନ୍ ନାହିଁ, ଅଳ୍ପ ଟିକେ ଖାଲି ପ୍ରଦୂଷଣ ହେବ, ବାୟୁ ପ୍ରଦୂଷଣ ମାତ୍ର ଅଳ୍ପ ଟିକେ ଟିକେ ହେବ, ତ କିଛି ଅସୁବିଧା ନାହିଁ। ସେପଟେ ଅଲରେଡ଼ି ନିଆଁ ଲାଗିକି ପୁରା ଜମି ପୁରା ଛାରଖାର ହେଇଗଲାଣି। ମୋ ପାଖରେ ମରେ ବୁକରେ କହିବାର ବି ନାହିଁ, ଟିକେ ପଛଆଡ଼େ ନିଆଁ ଲଗେଇ ଦେଇ ସାରିଲାଣି। କହିକି ଟିକେ ନଗେଇବୁ ନା କେଟ୍ ନଗଉଛି, ଇଆଡ଼େ ଭିଡ଼ିଓ କରୁଛି, ପଛଆଡ଼େ ସେ ନଗେଇ ଦେଇ ସାରିଲାଣି। ନିଆଁ ଜଳି ଯାଇଥିଲେ ପଛଟା। ଆଉ ଜଣେ ଭାଇ ସେପଟେ ନିଆଁ ଲଗେଇବା ପାଇଁ ବ୍ୟସ୍ତ, ସେ ହୁ ହୁ ଦାରେ ନିଆଁ ଲଗାଉଛି। ଭଲସେ ନଗା ଦେଖି, ମୁହଁ ଟିକେ ଦେଖି ଟିକେ ଦେଖନ୍ତୁ ସମସ୍ତେ କିଏ ନଗଉଛି। ଏ କମନ ଏ ଆଉ ସେପଟେ ଗୋରୁମାନେ ସବୁ ଘାସ ମାନେ ଘାସ ଚରୁଥିଲେ ଆଉ କୁଟା ଖାଉଥିଲେ, ଯେଉଁ ଗଦା ହେଇଥିଲା ଯେଉଁଠି, ସେମାନେ ଦେଖି ଆଚମ୍ବିତ ହେଉଛି କ'ଣ। ଏ ଦେଖିପାରୁଥିବେ ପୁରା ଧୂଆଁ ହେଇଗଲାଣି। ଆଉ ଛୋଟ ଛୋଟ ଏବେ ସବୁ ପକ୍ଷୀମାନେ ବି ପଳେଇ ଆସିଲେଣି, କାହିଁକିନା ଯେତିକି କୀଟପତଙ୍ଗ ସବୁ ଥିବେ ସବୁ ଏବେ ଉଡ଼ିବେ ତାକୁ ଖାଇବା ପାଇଁ ପକ୍ଷୀମାନେ। ତ ଆମେ କୌଣସି ଅସୁବିଧା କରୁନେ, ସମସ୍ତଙ୍କର ଗୋଟେ ସେମାନଙ୍କୁ ଖାଦ୍ୟ ବି ଦେଉଛେ। ଆଉ ଯେତେ କୀଟପତଙ୍ଗ ସବୁ ତଳେ ଥିବେ, ଯେଉଁମାନେ ମାଟି ପାଇଁ ଜୀବାଣୁ ଜାଗା, ସବୁ ସେ ନିଆଁରେ ପୋଡ଼ିକି ବି ମରିଯିବେ। ଏ ଦେଖିପାରୁଥିବେ ସବୁ ପକ୍ଷୀମାନେ ପଳେଇ ଆସିଲେଣି କୀଟପତଙ୍ଗ ଖାଇବା ପାଇଁ। ଏ ବିଲ ସବୁ ଆମର ସବୁ ଆମ କୁଟୁମ୍ବମାନଙ୍କର ସବୁ ମିଶିକି ଅଛି। ତ ଏଠି ଚାଷ କରାଯାଏ, ଧାନ ଚାଷ ହିଁ କେବଳ ହୁଏ। ଏପଟେ ପାଣିର ଟିକେ ଅସୁବିଧା ଅଛି, ତ ସେଥିପାଇଁ ଖରାଦିନେ ଚାଷ ହୋଇପାରେନି। କେବଳ ଗୋଟେ ସିଜିନ୍ରେ ହିଁ, ଖରିଫ ସିଜିନ୍ରେ ହିଁ ଚାଷ ହୁଏ। ରବି ସିଜିନ୍ରେ କୌଣସି ଫସଲ ହୁଏନି, ପାଣିର ସୁବିଧା ନାହିଁ ନା। ନିଆଁ ଏପଟେ ସବୁ ଲାଗି ଲାଗି ଯେତେ ସବୁ ଜମି ନିଆଁ ଲାଗିବ ସବୁ ଆମର ପାଖ ପଡ଼ିଶାଙ୍କ ଜମିରେ ତ ନିଆଁ ଲଗେଇବୁନୁ। ଏଥିରେ ନିଆଁ ଲଗେଇବାର ମୁଖ୍ୟ କାରଣ ହେଉଛି ଏଥିରେ ଏବେ ଆଉ ହାତ କଟା ହେଉନି, ମେସିନ୍ କଟା ହିଁ ହେଉଛି। ମେସିନ୍ କଟାରେ ଆପଣ ଜାଣିଥିବେ ନଡ଼ା ଟିକେ ଉପରକୁ ରହିଯାଏ, ଆଉ ରହିଲେ ତ କିଛି ଅସୁବିଧା ନାହିଁ, ଆପଣ ଭାବୁଥିବେ ଏଥିରେ ଖତ ହେବ। କିନ୍ତୁ ଇଏ କ'ଣ କି ନା ଯେତେବେଳେ ପୁନର୍ବାର ହଳ କରାହେବ